ইভিনিং রাইড হবে ওই না বা বাবা, আমি তো রইদুল এই জায়গায় রইছিল, গলা ধর ধর আলি দেবা বাসছে। ଏଇଟା ସାଇଡ଼ରେ ରହିଲେ ହେବନି, ମଝିରେ ରହିବାକୁ ପଡ଼ିବ ଏଇ ଜାଗାଟା। ସାଇଡ଼ରେ ନାଇଁ, ପିଲା ଦବେଇ ଦେବେ, ପିଲା ଆଗରୁ ରନିଂ କରିବେନି କି ମାଟିରେ ବସିଲା। ଉଠାଣି ଅଛି ନା, ଲାଷ୍ଟ ଆଡ଼କୁ ଝିକିବାକୁ ପଡ଼େ। ଏଠି କେତେ ହେଲା? 1 କିଲୋମିଟର ଆହୁରି ସେ ଏପଟେ ଆଉ କାମ ହେଇନି ନା, କାମ ହେଇନି ଆଗକୁ ଚାଲିଛି, କାମ ହେଇଗଲା। ଆମର ଷ୍ଟାର୍ଟିଂଟା ଏଇପଟ ହବ ନା ସେଇପଟ ହବ? ଆମର ରନିଂ ଠିକ୍ ଅଛି, ଏଇଟା ସିଧା ଅଛି ନା, ପିଲା ଝିକିବେ ବହୁତ, ଆମେ 5 କଭର କରିବାକୁ ପଡ଼ିବ। ଏଇ ଚାଷଟା ବଢ଼ାଣି ରେଞ୍ଜ ହେଉଛି ଗାଡ଼ି ରେଞ୍ଜ ହେଉନି ବଢ଼ାଣି ତ ଗଡ଼ାଣି ଅଛି ନା, ହଁ ସେଇଠୁ ଗଡ଼ାଣି ଅଛି, ମାର୍କ କରିଦେବା, ଏଠି ଲ୍ୟାଣ୍ଡମାର୍କ ରଖିବାକୁ ପଡ଼ିବ। ଏଇଠୁ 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 300 ମିଟର ଆଉ 300 ମିଟର ସେଠି ହବ। କେତେ ହେଲା? 1500 ଆଗକୁ 100 ସେତିକ, ଷୋହଳଶହ ହେଲା, 1600 ମିଟର।